ରାତି ପାଖାପାଖି 10ଟା ବାଜିଥିଲା। ହାତରେ ମୋବାଇଲ ଧରି ଫଟୋ ଉଠାଉଥିବା ଏହି ସ୍ତ୍ରୀ ଜଣକ ବାରିପଟକୁ ପରିସ୍ରା ଉଠିଥିଲା। ଘରେ ସ୍ୱାମୀ ନଥିଲା, ଏକୁଟିଆ ସ୍ତ୍ରୀ ଆଉ ଛୁଆ ଥିଲା। ଯେତେବେଳେ 10ଟା ବାଜିଥିଲା, ସ୍ତ୍ରୀ ବାରିପଟକୁ ଯାଇଥିଲା। ପରିସ୍ରା କରୁ କରୁ ହଠାତ୍ ଘର ପାଖର ଟୁକୁ ନାମକ ଯୁବକ ଏହି ସ୍ତ୍ରୀ ପାଖକୁ ଚାଲି ଆସିଥିଲା। କେହି କିଛି ଦେଖିବା ଆଗରୁ ଏହି ସ୍ତ୍ରୀକୁ ସେଇ ବାରିପଟେ ହିଁ ସେଇ ଟୁକୁ ନୃଶଂସ ଭାବେ ଦୁଷ୍କର୍ମ ମଧ୍ୟ କରିଦେଇଥିଲା। ସ୍ତ୍ରୀ ଟୁକୁ ପାଖରୁ ଖସି ଆସିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଟୁକୁ ସେଇ ସୁଯୋଗ ଦେଇନଥିଲା, ଯାହାଫଳରେ ବାରିପଟରେ ହିଁ ଏହି ମହିଳାଙ୍କର ଇଜ୍ଜତ ଲୁଟି ନେଇଥିଲା ସେଇ ନୃଶଂସ ଟୁକୁ। ଶେଷରେ ଦୁଷ୍କର୍ମ କଲା ପରେ ସ୍ତ୍ରୀକୁ କୁଆଡ଼େ ଟୁକୁ ଧମକ ଦେଇଥିଲା, ଯଦି ଏ କଥା କାହାକୁ କହିବ ତାହେଲେ ତାର ସ୍ୱାମୀକୁ କୁଆଡ଼େ ଟୁକୁ ହତ୍ୟା କରିଦେବ, ତାର ଛୁଆକୁ କୁଆଡ଼େ ଟୁକୁ ମାରିଦେବ। ସେଥିପାଇଁ ଏମିତି ଧମକ ଦେଇ ମହିଳାଙ୍କୁ ଛାଡ଼ି ଦେଇଥିଲା। ମହିଳା ଜଣକ କାହାକୁ କିଛି କହିନଥିଲେ। ଇଜ୍ଜତ ଗଲା ପରେ ମଧ୍ୟ ନିଜ ସ୍ୱାମୀ ଏବଂ ଛୁଆ ପାଇଁ ସବୁକିଛି ସହି ଚୁପ୍ ରହିଯାଇଥିଲେ। କିନ୍ତୁ ତାରି ପରଦିନ ସେହି ସମାନ ଘଟଣା ଘଟିଥିଲା। ଯେତେବେଳେ ସ୍ୱାମୀ ଏହି କୁନା ନିଜ କାମକୁ ଚାଲିଯାଇଥିଲେ, ସ୍ତ୍ରୀ ପାଣି ଆଣିବା ପାଇଁ ଘର ପାଖ ଏକ ଟ୍ୟୁବୱେଲକୁ ଯାଇଥିଲେ। ସେଠାରେ ପାଣି ଆଣୁ ଆଣୁ ଏକୁଟିଆ ପୁଣି ଥରେ ଏହି ମହିଳାଙ୍କୁ ଦେଖିଲା ପରେ ସେହି ଟୁକୁ ପୁଣି ଥରେ ମହିଳାଙ୍କ ପାଖକୁ ଆସିଥିଲା ଆଉ ପୁଣି ଥରେ ଆଜି ରାତିରେ ମୋ ସହ ସମ୍ପର୍କ ରଖିବୁ ବୋଲି ମହିଳାଙ୍କୁ ଧମକ ଦେଇଥିଲା। ଯାହାଫଳରେ ଟୁକୁ ମୁହଁରୁ ଏଭଳି କଥା ଶୁଣିଲା ପରେ ମହିଳା ଆଉ ଚୁପ୍ ରହିନଥିଲେ। ସବୁ କିଛି ଆସି ସ୍ୱାମୀକୁ କହିଦେଇଥିଲେ। ସ୍ୱାମୀ କାମରୁ ଫେରି ସ୍ତ୍ରୀ ମୁହଁରୁ ଏଭଳି କଥା ଶୁଣିଲା ପରେ ରାଗରେ ଗରଗର ହୋଇଯାଇଥିଲେ। ସରି ସ୍ତ୍ରୀର ଇଜ୍ଜତ ନେଇଥିବା ଘଟଣାରେ ସ୍ୱାମୀ କୁନା ସେଇ ଟୁକୁ ନାଁରେ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଏପଟେ ଲୋକଲଜ୍ଜାକୁ ସହି ନପାରି ସ୍ୱାମୀ ନିଜ ସ୍ତ୍ରୀକୁ ତାର ବାପ ଘରକୁ ପଠାଇ ଦେଇଥିଲେ। କିନ୍ତୁ ପୋଲିସ ଗୋଟିଏ ପଟେ ଟୁକୁକୁ ଖୋଜୁଥିଲା, ଗୋଟିଏ ପଟେ ଏହି ମହିଳା ଜଣକ ମୁହଁ ଲୁଚାଇ ବାଟ ଚାଲିପାରୁନଥିଲେ। କିନ୍ତୁ କେତେଦିନ ଆଉ ସହିଥାନ୍ତେ? ଦେଖୁ ଦେଖୁ ମହିଳାଙ୍କ ସହିତ ସେଦିନ ରାତିରେ ଟୁକୁ ଯାହା ସବୁ କାଣ୍ଡ କରିଥିଲା, ତାକୁ ଆଉ ନିଜେ ମନକୁ ବୁଝାଇ ପାରିନଥିଲେ, ଏମିତିକି ନିଜେ ଆଉ ସହିପାରିନଥିଲେ। ଶେଷରେ ଗୋଟିଏ କାଗଜରେ ଦୁଇ ପଦ ଧାଡ଼ି ଲେଖିଦେଇ ମହିଳା ଜଣକ ନିଜ ଶେଷ ନିଷ୍ପତ୍ତି ନେଇଯାଇଥିଲେ, ନିଜ ଜୀବନକୁ ନିଜେ ହରାଇଦେଲେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାଉଳିଆ ଗାଁରେ। ଏହି ଗାଁର 24 ବର୍ଷୀୟ କବିତା ସ୍ୱାମୀ କୁନାଙ୍କ ସହିତ ଘର ସଂସାର କରିଥିବା ବେଳେ ସେହି ସାହିର ଟୁକୁ ନାମକ ଯୁବକ କୁଆଡ଼େ କୁନାର ସାଙ୍ଗ ଥିଲା। ଏମିତିକି ସ୍ୱାମୀ କୁନା ସହିତ ମିଶି ଅନେକ ଥର କୁନାର ଘରକୁ ମଧ୍ୟ ଆସିଥିଲା ଏବଂ କୁନାର ଘରକୁ ଆସି କୁନାର ସ୍ତ୍ରୀ ଏହି କବିତା ଉପରେ ଖରାପ ନଜର ପକାଇଥିଲା। କିନ୍ତୁ ସେଦିନ ରାତିରେ କୁନାର ସ୍ତ୍ରୀ କବିତାକୁ ଏକୁଟିଆ ବାରିପଟରେ ପାଇ ସେଇ ଟୁକୁ କୁଆଡ଼େ ତାକୁ ଦୁଷ୍କର୍ମ କରିଦେଇଥିଲା। ସେତେବେଳେ କୁନା ଥାନାରେ ଅଭିଯୋଗ କରିଥିବା ବେଳେ, ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ, ଟୁକୁକୁ ଖୋଜୁଥିବା ବେଳେ ଏପଟେ କିନ୍ତୁ କବିତା ଆଉ ନିଜକୁ ସମ୍ଭାଳି ପାରିନଥିଲେ। ଶେଷରେ ନିଜକୁ ନିଜେ ହରାଇ ଦେଇଥିଲେ। ଅନ୍ୟପଟେ ଦେଖିବାକୁ ବାକି ରହିଲା, ଏନେଇ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ କେବେ ସେ ନୃଶଂସ ଟୁକୁକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି।